ବନ୍ଧୁଗଣ, ଏଇ ଦୁନିଆର ସମସ୍ତ ବ୍ୟକ୍ତି ବଡ଼ ଆଉ ସଫଳତା ହେବା ପାଇଁ ଚାହାନ୍ତି। ସମସ୍ତେ ସକ୍ସେସକୁ ଆଚିଭ୍ କରିବାକୁ ଚାହାନ୍ତି, ହେଲେ ସମସ୍ତ ଲୋକଙ୍କୁ ସଫଳତା ମିଳିପାରେ ନାହିଁ। ଆଉ କାହିଁକି ମିଳିପାରେ ନାହିଁ, ଏ ବିଷୟକୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ଇଏ ହେଉଛି ଏକ ରିଏଲ୍ ଷ୍ଟୋରି। ଇଏ କାହାଣୀ ହେଉଛି 1938 ମସିହାର ଜଣେ କାରୋଲି ନାମକ ବ୍ୟକ୍ତିଙ୍କର। କାରୋଲି ହଙ୍ଗେରୀ ଆର୍ମିରେ ଥିଲେ ଆଉ ନିଜ ଦେଶର ବେଷ୍ଟ ପିସ୍ତଲ ସୁଟର ମଧ୍ୟ ଥିଲେ। ତାଙ୍କ ଦେଶରେ ଯେତେ ମଧ୍ୟ ନ୍ୟାସନାଲ୍ ଚାମ୍ପିୟନ ହୋଇଥିଲା, ସେସବୁ ସେ ଜିତି ସାରିଥିଲେ। ତାଙ୍କର ଚେଷ୍ଟା, ଡେଡିକେସନ୍ ଆଉ ପୂର୍ବ ରେକର୍ଡକୁ ଦେଖି ସମସ୍ତ ଲୋକ କନଫର୍ମ ଥିଲେ ଯେ 1940ରେ ହେବାକୁ ଥିବା ଅଲିମ୍ପିକରେ କାରୋଲି ଗୋଲ୍ଡ ମେଡାଲ ଜିତିବେ। କାରୋଲିଙ୍କର ବାସ୍ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ସେ ଅଲିମ୍ପିକରେ ତାଙ୍କ ଦେଶ ପାଇଁ ଗୋଲ୍ଡ ମେଡାଲ ପାଇବେ, ଆଉ ସେଥିପାଇଁ ସେ ବର୍ଷ ବର୍ଷ ଧରି ଚେଷ୍ଟା ମଧ୍ୟ କରି ଆସୁଥିଲେ। ସେ ନିଜର ସ୍ୱପ୍ନଠାରୁ ମାତ୍ର ଅଳ୍ପ ଦୂରରେ ଥିଲେ, କାହିଁକି ନା 2 ବର୍ଷ ପରେ ଥିଲା ଅଲିମ୍ପିକ। ହେଲେ 1938 ମସିହାରେ ଆର୍ମି କ୍ୟାମ୍ପର ଏକ ଟ୍ରେନିଂ ସମୟରେ ଏକ ଦୁର୍ଘଟଣା ଘଟି ଯାଇଥିଲା ଆଉ କାରୋଲିଙ୍କର ଡାହାଣ ହାତରେ ଏକ ହ୍ୟାଣ୍ଡ ଗ୍ରେନେଡ୍ ଫାଟି ଯାଇଥିଲା। ଯେଉଁ ହାତରେ ସେ ବର୍ଷ ବର୍ଷ ଧରି ଟ୍ରେନ୍ କରି ଆସୁଥିଲେ ଆଉ ଯେଉଁ ହାତରେ ସେ ଗୋଲ୍ଡ ମେଡାଲ ଜିତିଥାନ୍ତେ, ସେଇ ହାତଟି ତାଙ୍କର ଚାଲି ଯାଇଥିଲା। ଯାହା ସବୁ ଏମ୍ ଆଉ ସ୍ୱପ୍ନ ଥିଲା, ସବୁ ଯେପରି ପାଣି ଫୋଟକା ପରି ଫାଟି ଯାଇଥିଲା। ତାଙ୍କ ପାଖରେ ବାସ୍ ଦୁଇଟି ହିଁ ରାସ୍ତା ଥିଲା। ଗୋଟିଏ ହେଉଛି ସେ ନିଜ ଭାଗ୍ୟକୁ ଦୋଷ ଦେଇ ପୁରା ଜୀବନ କାନ୍ଦି କାନ୍ଦି କାଟିଦେବେ, ଆଉ ଗୋଟିଏ ହେଉଛି କୌଣସି ମତେ ନିଜ ସ୍ୱପ୍ନକୁ ପୂରଣ କରିବେ। ଆଉ ବା ସେ ନିଜ ସ୍ୱପ୍ନ କିପରି ପୂରଣ କରିବେ? ଯେଉଁ ବାମ ହାତରେ ସେ ଲେଖି ମଧ୍ୟ ପାରନ୍ତି ନାହିଁ, ସେ ହାତରେ କ'ଣ ସେ ଗୋଲ୍ଡ ମେଡାଲ ଜିତି ପାରିବେ? ହୁଏତ ଆମେ ସେଦିନ ତାଙ୍କ ଜାଗାରେ ଥିଲେ ହାର ମାନି ଯାଇଥାନ୍ତେ। ସେ ଫୋକସ୍ କରିଥିଲେ ଯାହା ତାଙ୍କ ପାଖରେ ଥିଲା। ସେ ଡିସାଇଡ୍ କରିଥିଲେ ସେ ତାଙ୍କ ବାମ ହାତକୁ ହିଁ ଦୁନିଆର ବେଷ୍ଟ ହ୍ୟାଣ୍ଡ କରିବେ। ତାପରେ ସେ ସବୁ କଥା ଭୁଲି ତାଙ୍କ ବାମ ହାତରେ ହିଁ ଟ୍ରେନିଂ ଆରମ୍ଭ କରିଦେଇଥିଲେ। ଆଉ ଠିକ୍ ଏକ ବର୍ଷ ପରେ 1939 ମସିହାରେ ସେ ଯାଇଥିଲେ ହଙ୍ଗେରୀ ଚାମ୍ପିଅନସିପ୍ ହେଉଥିବା ସ୍ଥାନକୁ। ସମସ୍ତ କମ୍ପିଟିଟର୍ସ ଯେଉଁମାନେ ସୁଟିଂ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଆସିଥିଲେ, ସେମାନେ କାରୋଲିଙ୍କୁ ଦେଖି ଭାବୁଥିଲେ କାରୋଲି ହୁଏତ ସେମାନଙ୍କ ସହଯୋଗ ଆଉ ସାହସ ବଢ଼ାଇବା ପାଇଁ ଏଠାକୁ ଆସିଛନ୍ତି। କାହାକୁ ମଧ୍ୟ ଜଣା ନଥିଲା ସେ ଏକ ବର୍ଷ ଧରି ନିଜ ବାମ ହାତରେ ଟ୍ରେନିଂ କରି ଆସୁଛନ୍ତି। ସମସ୍ତେ ତାଙ୍କ ସହ ହାତ ମିଳାଇ ତାଙ୍କୁ ଧନ୍ୟବାଦ ଦେଉଥିଲେ। ହେଲେ ସମସ୍ତେ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେବେ କାରୋଲି କହିଥିଲେ ଯେ ମୁଁ ଏଠାକୁ ତୁମମାନଙ୍କ ସାହସ ବଢ଼ାଇବା ପାଇଁ ଆସିନାହିଁ, ମୁଁ ଏଠାକୁ ତୁମମାନଙ୍କ ସହ ଲଢ଼ିବା ପାଇଁ ଆସିଛି ଆଉ ଗୋଲ୍ଡ ମେଡାଲ ଜିତିବା ପାଇଁ ଆସିଛି। କାରୋଲି ସେମାନଙ୍କ ସହ ଲଢ଼ିଥିଲେ ଯେଉଁମାନେ ନିଜ ମୁଖ୍ୟ ହାତକୁ ବର୍ଷ ବର୍ଷ ଧରି ଟ୍ରେନ୍ କରି ଆସୁଛନ୍ତି। ହେଲେ କାରୋଲି ତାଙ୍କ ଏକମାତ୍ର ବାମ ହାତରେ ସୁଟିଂ କରୁଥିଲେ। ୟା ପରେ ମଧ୍ୟ ସେ ତାହା କରିପାରିଥିଲେ ଯାହା ଅନ୍ୟ କେହି କମ୍ପିଟିଟର୍ସ କରିପାରିନଥିଲେ। ସେ ନ୍ୟାସନାଲ ଚାମ୍ପିଅନସିପ୍ ଜିତି ଯାଇଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏହା କିପରି ହୋଇପାରିଲା। ବନ୍ଧୁଗଣ, ଆପଣ ଜାଣନ୍ତି ସେ କାହିଁକି ସକ୍ସେସ୍ ପାଇପାରିଲେ? କାରଣ ଯାହା ସେ ହରାଇ ସାରିଥିଲେ ତାହା ବିଷୟରେ ନ ଭାବି ଯାହା ତାଙ୍କ ପାଖରେ ଥିଲା ସେ ବିଷୟରେ ସେ ଭାବିଥିଲେ। ବସ୍, ଯଦି ଆପଣ ମଧ୍ୟ ନିଜ ସକ୍ସେସକୁ ଆଚିଭ୍ କରିବାକୁ ଚାହାନ୍ତି ଆଉ ଯଦି ଆପଣ ନିଜ ସ୍ୱପ୍ନ ଉପରେ ବିଶ୍ୱାସ କରନ୍ତି, ତେବେ ସିଚୁଏସନ୍ ଯେତେ ଖରାପ ହେଉନା କାହିଁକି, ଆପଣ କେବେ ହେଲେ ହାର ମାନିବା ଉଚିତ ନୁହଁ। ରାସ୍ତାରେ ତ ଅନେକ ପ୍ରୋବ୍ଲେମ୍ ଆସିବ, ହେଲେ ଯେଉଁମାନେ ସବୁ ପ୍ରୋବ୍ଲେମକୁ ପାରି କରି ଆଗକୁ ବଢ଼ିଥାନ୍ତି, ଦିନେ ଦୁନିଆ ତାଙ୍କ ଆଗରେ ମୁଣ୍ଡ ନୁଆଇଥାଏ। ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଗୋଟିଏ କମେଣ୍ଟ ଆଗକୁ ଆମେ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା ନୋଟିଫିକେସନ୍ ମିଳିଯିବ।